ଗାଁ ମୁଣ୍ଡରେ ଥିବା ପୁରୁଣା ବରଗଛ ତଳେ ସନ୍ଧ୍ୟାବେଳେ ଲୋକଙ୍କ ଭିଡ଼ ଜମେ। ଦିନସାରା ପରିଶ୍ରମ କରି ଥକି ଯାଇଥିବା ଲୋକମାନେ ସେଠି ବସି ଦିନର କଥାବାର୍ତ୍ତା କରନ୍ତି, ହସମଜା କରନ୍ତି, ଆଉ କେବେ କେବେ ପୁରୁଣା କାହାଣୀ ସବୁ ଶୁଣାନ୍ତି। ସେଦିନ ସନ୍ଧ୍ୟାରେ ବି ସେମିତି କିଛି ଲୋକ ବସିଥିଲେ। ବରଗଛର ଓହଳ ସବୁ ତଳକୁ ଝୁଲି ରହିଥିଲା, ଯେମିତି କିଛି ଅଦୃଶ୍ୟ ହାତ ସେଗୁଡ଼ିକୁ ଧରି ତଳକୁ ଟାଣୁଛି। ପବନରେ ପତ୍ରଗୁଡ଼ିକ ଝରଝର ଶବ୍ଦ କରୁଥିଲା, ଯାହା ଶୁଣିଲେ ଲାଗୁଥିଲା ଯେମିତି କିଏ ଧୀରେ ଧୀରେ କାନରେ କିଛି କହୁଛି। ଗାଁର ସବୁଠୁ ବୟସ୍କ ଲୋକ ହରି ଅଜା ସେଦିନ ଏକ ଭିନ୍ନ କାହାଣୀ ଆରମ୍ଭ କଲେ। ତାଙ୍କ କଣ୍ଠସ୍ୱର ଧୀର ଥିଲା, କିନ୍ତୁ ପ୍ରତ୍ୟେକ ଶବ୍ଦରେ ଏକ ଗଭୀରତା ଥିଲା, ଯାହା ଶ୍ରୋତାଙ୍କୁ ବାନ୍ଧି ରଖୁଥିଲା। ଆମ ଗାଁର ପୂର୍ବ ଦିଗରେ ଥିବା ଶ୍ମଶାନ କଥା ତ ସମସ୍ତେ ଜାଣିଛ, ସେ କହିବା ଆରମ୍ଭ କଲେ। ସେଠି ଅନେକ ପୁରୁଣା କଥା ଲୁଚି ରହିଛି। କେବଳ ମୃତ୍ୟୁ ନୁହେଁ, ଜୀବନର ଅନେକ ରହସ୍ୟ ବି ସେଠି ଲୁଚିଛି। ହରି ଅଜାଙ୍କ କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। ଶ୍ମଶାନର ନାଁ ଶୁଣିଲେ ସମସ୍ତଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି ହୁଏ। ସେ ଭୟ କେବଳ ମୃତ୍ୟୁର ନୁହେଁ, ବରଂ ଅଦୃଶ୍ୟ ଶକ୍ତିର, ଯାହାକୁ ଆମେ ଦେଖିପାରୁନା କିନ୍ତୁ ଅନୁଭବ କରିପାରୁ। ବହୁ ବର୍ଷ ତଳର କଥା। ହରି ଅଜା କହି ଚାଲିଲେ, ମୋ ବାପାଙ୍କ ସମୟରେ ଗାଁରେ ଜଣେ ଯୁବକ ଥିଲା। ତା ନାଁ ଥିଲା ମାଧବ। ମାଧବ ବଡ଼ ସାହସୀ ଥିଲା, କାହାକୁ ଡରୁ ନଥିଲା। ଗାଁର ଲୋକେ ଯେଉଁଠି ଯିବାକୁ ଡରୁଥିଲେ, ମାଧବ ସେଠିକି ନିର୍ଭୟରେ ଯାଉଥିଲା। ଦିନେ ସନ୍ଧ୍ୟାରେ ସେ ଶ୍ମଶାନ ପାଖ ଦେଇ ଫେରୁଥିଲା। ସେଠି ସେ ଏକ ଅଦ୍ଭୁତ ଶବ୍ଦ ଶୁଣିଲା, ଯେମିତି କିଏ ଧୀରେ ଧୀରେ କାନ୍ଦୁଛି। ମାଧବ ପ୍ରଥମେ ଭାବିଲା ଯେ କେହି ବାଟବଣା ହୋଇ ସେଠି କାନ୍ଦୁଛି। ସେ ସାହସ କରି ଆଗକୁ ବଢ଼ିଲା। ଯେତିକି ଯେତିକି ସେ ଆଗକୁ ଯାଉଥିଲା, କାନ୍ଦିବାର ଶବ୍ଦ ସେତିକି ସେତିକି ସ୍ପଷ୍ଟ ହେଉଥିଲା। ଶ୍ମଶାନ ଭିତରକୁ ପଶିବା ପରେ ସେ ଦେଖିଲା, ଏକ ପୁରୁଣା ତୁଳସୀ ଚଉରା ପାଖରେ ଜଣେ ସ୍ତ୍ରୀ ଲୋକ ବସି କାନ୍ଦୁଛି। ତାର ଲମ୍ବା କେଶ ମୁହଁକୁ ଢାଙ୍କି ରଖିଥିଲା, ଆଉ ତାର ଶରୀର ଏକ ଧଳା ଶାଢ଼ୀରେ ଘୋଡ଼ା ହୋଇଥିଲା। ମାଧବ ତା ପାଖକୁ ଯାଇ ପଚାରିଲା, ମା, କ'ଣ ହୋଇଛି? ଏତେ ରାତିରେ ଏଠି କାହିଁକି ବସିଛ? ସ୍ତ୍ରୀ ଲୋକଟି ଧୀରେ ଧୀରେ ମୁହଁ ଉଠାଇଲା। ତାର ଆଖି ଦୁଇଟି ଲାଲ ଦିଶୁଥିଲା, ଯେମିତି ସେ ବହୁତ ସମୟ ଧରି କାନ୍ଦିଛି। ତାର ମୁହଁରେ ଏକ ଅଜଣା ଶାନ୍ତି ଥିଲା, କିନ୍ତୁ ସେ ଶାନ୍ତି ଭିତରେ ଏକ ଗଭୀର ଦୁଃଖ ଲୁଚି ରହିଥିଲା। ସେ କିଛି କହିଲା ନାହିଁ, କେବଳ ମାଧବ ଆଡ଼କୁ ଚାହିଁ ରହିଲା। ମାଧବକୁ ଟିକେ ଅଜବ ଲାଗିଲା, କିନ୍ତୁ ସେ ତାର ସାହସ ହରାଇଲା ନାହିଁ। ସେ ପୁଣି ପଚାରିଲା, ମା, ତୁମ ଘର କେଉଁଠି? ମୁଁ ତୁମକୁ ଘରେ ଛାଡ଼ିଦେବି। ସ୍ତ୍ରୀ ଲୋକଟି ଧୀରେ ଧୀରେ ହାତ ଉଠାଇ ଶ୍ମଶାନର ଗୋଟିଏ କଣକୁ ଦେଖାଇଲା। ସେଠି ଏକ ପୁରୁଣା କୂଅ ଥିଲା, ଯାହାକୁ ବହୁ ବର୍ଷ ଧରି କେହି ବ୍ୟବହାର କରିନଥିଲେ। କୂଅ ଚାରିପଟେ ବଡ଼ ବଡ଼ ଗଛ ସବୁ ମାଡ଼ି ରହିଥିଲା, ଆଉ ତା ଭିତରୁ ଏକ ଅନ୍ଧାରିଆ ଗନ୍ଧ ଆସୁଥିଲା। ମାଧବ କୂଅ ଆଡ଼କୁ ଚାହିଁଲା, ଆଉ ତାପରେ ସ୍ତ୍ରୀ ଲୋକଟି ଆଡ଼କୁ। ସ୍ତ୍ରୀ ଲୋକଟି ଧୀରେ ଧୀରେ ଉଠି ଠିଆ ହେଲା, ଆଉ କୂଅ ଆଡ଼କୁ ଚାଲିବାକୁ ଲାଗିଲା। ମାଧବ ତା ପଛେ ପଛେ ଗଲା। କୂଅ ପାଖରେ ପହଞ୍ଚିବା ପରେ ସ୍ତ୍ରୀ ଲୋକଟି କୂଅ ଭିତରକୁ ଚାହିଁଲା, ଆଉ ତାପରେ ମାଧବ ଆଡ଼କୁ ଫେରିଲା। ତାର ଆଖିରେ ଏବେ ଆଉ ଦୁଃଖ ନଥିଲା, ବରଂ ଏକ ଅଜଣା ଚମକ ଥିଲା। ମୁଁ ଏଠି ରହେ, ସ୍ତ୍ରୀ ଲୋକଟି ଧୀର ସ୍ୱରରେ କହିଲା। ମୋର ଏଠି ଅନେକ କଥା ଲୁଚି ରହିଛି। ମାଧବ କିଛି ବୁଝିପାରିଲା ନାହିଁ। ସେ ସ୍ତ୍ରୀ ଲୋକଟିକୁ ପୁଣି ପଚାରିଲା, କିନ୍ତୁ ତୁମେ କିଏ, ଆଉ କାହିଁକି ଏଠି ରହୁଛ? ସ୍ତ୍ରୀ ଲୋକଟି ହସିଲା। ତାର ହସରେ କୌଣସି ଆନନ୍ଦ ନଥିଲା, ବରଂ ଏକ ଅଜଣା ଶୂନ୍ୟତା ଥିଲା। ମୁଁ ସେଇ ଝିଅ, ଯାହାର ପ୍ରେମକୁ ଏ ଦୁନିଆ ଗ୍ରହଣ କରିପାରିଲା ନାହିଁ। ସେ କହିଲା, ମୋତେ ଏଠି ମାରିପୋତି ଦିଆଯାଇଥିଲା, କାରଣ ମୁଁ ଜଣେ ନିମ୍ନ ଜାତିର ପୁଅକୁ ଭଲ ପାଉଥିଲି। ମାଧବର ଦେହ ଶୀତେଇ ଉଠିଲା। ସେ ଜାଣିପାରିଲା ଯେ ସେ ଜଣେ ସାଧାରଣ ସ୍ତ୍ରୀ ଲୋକ ସହିତ କଥା ହେଉନାହିଁ। ଏହା ଏକ ଆତ୍ମା ଥିଲା, ଯାହା ବହୁ ବର୍ଷ ଧରି ଏହି ଶ୍ମଶାନରେ ବୁଲୁଥିଲା। ମୋର ଆତ୍ମା ଏଠି ଶାନ୍ତି ପାଇନାହିଁ, ସ୍ତ୍ରୀ ଲୋକଟି କହିଲା। ମୁଁ ମୋ ପ୍ରେମିକର ପ୍ରତିଶୋଧ ନେବାକୁ ଚାହୁଁଛି। ତୁମେ ମୋତେ ସାହାଯ୍ୟ କରିବ? ମାଧବ ଭୟରେ ଥରିବାକୁ ଲାଗିଲା। ସେ ଜାଣିଥିଲା ଯେ ଏକ ଆତ୍ମାକୁ ସାହାଯ୍ୟ କରିବା କେତେ ବିପଦପୂର୍ଣ୍ଣ ହୋଇପାରେ, କିନ୍ତୁ ସେ ତାର ସାହସ ହରାଇଲା ନାହିଁ। ସେ ସ୍ତ୍ରୀ ଲୋକଟିକୁ କହିଲା, ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ମୋତେ କୁହ, ତୁମେ କ'ଣ ଚାହୁଁଛ? ସ୍ତ୍ରୀ ଲୋକଟି ମାଧବର କାନ ପାଖକୁ ଆସି ଧୀର ସ୍ୱରରେ କିଛି କହିଲା। ତାର କଥା ଶୁଣି ମାଧବର ଆଖି ବଡ଼ ବଡ଼ ହୋଇଗଲା। ସେ ଜାଣିପାରିଲା ଯେ ଏହା ଏକ ସାଧାରଣ ପ୍ରତିଶୋଧ ନୁହେଁ, ବରଂ ଏକ ଭୟଙ୍କର ଷଡ଼ଯନ୍ତ୍ର ଥିଲା। ହରି ଅଜାଙ୍କ କାହାଣୀ ଶୁଣି ସମସ୍ତେ ଚୁପ୍ ହୋଇ ବସିଥିଲେ। ସେମାନଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି ହେଉଥିଲା। କାହାଣୀର ପ୍ରତ୍ୟେକ ଶବ୍ଦ ସେମାନଙ୍କୁ ଶ୍ମଶାନର ସେହି ଭୟଙ୍କର ପରିବେଶକୁ ଟାଣି ନେଉଥିଲା। ମାଧବ ସେ ଆତ୍ମାକୁ ସାହାଯ୍ୟ କରିବାକୁ ରାଜି ହେଲା। ହରି ଅଜା କହି ଚାଲିଲେ, କିନ୍ତୁ ସେ ଜାଣିନଥିଲା ଯେ ଏହା ତାର ଜୀବନର ସବୁଠୁ ବଡ଼ ଭୁଲ ଥିଲା। ମାଧବ ସେହି ରାତିରେ ଘରକୁ ଫେରିଲା। ତାର ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ସେ ଜାଣିନଥିଲା ଯେ ସେ କ'ଣ କରିବାକୁ ଯାଉଛି, କିନ୍ତୁ ସେ ଆତ୍ମାକୁ ପ୍ରତିଶ୍ରୁତି ଦେଇଥିଲା, ଆଉ ସେ ପ୍ରତିଶ୍ରୁତି ପୂରଣ କରିବାକୁ ଚାହୁଁଥିଲା। ପରଦିନ ସକାଳୁ ମାଧବ ଗାଁର ଜଣେ ପୁରୁଣା ବୈଦ୍ୟଙ୍କ ପାଖକୁ ଗଲା। ବୈଦ୍ୟ ବହୁ ବର୍ଷ ଧରି ଗାଁରେ ରହୁଥିଲେ, ଆଉ ସେ ଅନେକ ଗୁପ୍ତ ବିଷୟରେ ଜାଣିଥିଲେ। ମାଧବ ତାଙ୍କୁ ସବୁ କଥା କହିଲା। ବୈଦ୍ୟ ମାଧବର କଥା ଶୁଣି ଚୁପ୍ ହୋଇଗଲେ। ତାଙ୍କ ମୁହଁରେ ଏକ ଅଜଣା ଭୟ ଦେଖାଗଲା। ତୁମେ ଏକ ଭୟଙ୍କର କାମ କରିବାକୁ ଯାଉଛ ପୁଅ, ସେ କହିଲେ। ସେ ଆତ୍ମା ସାଧାରଣ ନୁହେଁ, ସେ ଏକ ଡାଆଣୀ, ଯାହା ବହୁ ବର୍ଷ ଧରି ଏହି ଶ୍ମଶାନରେ ଲୁଚି ରହିଛି। ମାଧବର ଦେହ ପୁଣି ଶୀତେଇ ଉଠିଲା। ସେ ଡାଆଣୀ କଥା ଶୁଣିଥିଲା, କିନ୍ତୁ କେବେ ବି ଭାବିନଥିଲା ଯେ ସେ ଏକ ଡାଆଣୀ ସହିତ କଥା ହେବ। ଡାଆଣୀମାନେ ବହୁତ ଶକ୍ତିଶାଳୀ ହୁଅନ୍ତି, ବୈଦ୍ୟ କହିଲେ। ସେମାନେ ଲୋକଙ୍କୁ ମୋହିତ କରି ନିଜର କାମ କରାନ୍ତି। ତୁମେ ତାର ଜାଲରେ ଫସି ଯାଇଛ। ମାଧବ ବୈଦ୍ୟଙ୍କୁ ପଚାରିଲା, ମୁଁ ଏବେ କ'ଣ କରିବି? ବୈଦ୍ୟ କହିଲେ, ତୁମେ ତାର କଥା ମାନିବ ନାହିଁ, ତୁମେ ତାର ପ୍ରତିଶୋଧ ନେବାରେ ସାହାଯ୍ୟ କରିବ ନାହିଁ।
जदि तुमे तार कथा मानिब तेबे तुमर जीवन नष्ट होइजिब। माधव वैद्यंक कथा शुणी चिंतारे पड़गला। से जानी नथिला जे से कौन करिब। से एक पटे आत्मा को प्रतिश्रुति देइथिला आउ अन्य पटे वैद्य ताकू चेतावनी देउथिले। सेही रातिरे माधव सोई पारिला नाही। तार मनरे अनेक चिंता घुरी बुलुथिला। से जानी नथिला जे से कौन करिबा। से शेषरे स्थिर कला जे से वैद्यंक कथा मानिब। से डाणीर कौनसी कामरे साहाय्य करिब नाही। परदिन संध्यारे माधव पुणी श्मशान को गला। से डाणी को देखिला। डाणी ताकू देखि हसिला। तार हसरे एक अजणा भय थिला। तुमे मते साहाय्य करिबाकू आसिछ नाही कि? डाणी पचारिला। माधव साहस करी कहिला नाही, मु तुमको साहाय्य करिबि नाही। डाणीर आखि लाल होइगला। तार मुहरे एक भयंकर क्रोध देखागला। तुमे मते प्रतिश्रुति देइथिल। से चित्कार करी कहिला, तुमे मते धोखा देइछ। माधव भयरे थरिबाकू लागिला। से जानिथिला जे डाणी ता उपरे रागी जाइछि। से सेठारु दौड़ी पळाइबाकू चाहिला, किंतु तार गोड़ चलिला नाही। डाणी ता पाखकू आसी तार बेककू धरिला। माधव निश्वास नहीं पारिला नाही। तार आखि सामनारे अंधार छाईगला। हरि अजांक कहानी एठारे अटकी गला। समस्ते निश्वास अटकाई बसिथिले। सेमाने जानिबाकू चाहुथिले जे माधवर कौन हला। माधव सेठी मरीगला। हरि अजा धीर स्वररे कहिले, डाणी ताकू मारिदेला आउ तार आत्मा को निज पाखरे रखिला। समस्तंक मनरे एक गभीर भय सृष्टि हला। सेमाने जानिपारिले जे श्मशानरे केते भयंकर शक्ति लुचि रहिछि। किंतु कहानी एठी शेष होई नाही। हरि अजा कहिले, माधवर मृत्यु परे गाँरे अनेक अद्भुत घटना घटिबाकू लागिला। रातिरे श्मशानरु भयंकर शब्द शुभिला। लोकमाने रातिरे श्मशान पाख देई जिबाकू डरिले। दिने रातिरे गाँर जणे युवक रामू श्मशान पाख देई फेरुथिला। से देखिला जे श्मशान भितरु एक अजणा आलोक आसुछि। से साहस करी आगकू बढ़िला। सेठी से देखिला जे डाणी एक गछमूलरे बसिछि आउ तार चारिपटे अनेक मनिषर खपुरी पड़िछि। रामू भयरे थरिबाकू लागिला। से सेठारु दौड़ी पळाइबाकू चाहिला, किंतु तार गोड़ चलिला नाही। डाणी ताकू देखि हसिला। तार हसरे एक भयंकर शून्यता थिला। तुमे मो पाखकू काहींकी आसिछ? डाणी पचारिला। रामू भयरे किछि कहि पारिला नाही। डाणी ता पाखकू आसी तार बेककू धरिला। रामू निश्वास नहीं पारिला नाही। तार आखि सामनारे अंधार छाईगला। हरि अजांक कहानी शुणी समस्तंक मनरे एक गभीर भय सृष्टि हला। सेमाने जानि पारिले जे डाणी केते भयंकर होई पारे। गाँर लोके डाणी को मारिबाकू चाहिले, हरि अजा कहिले, किंतु सेमाने जानि नथिले जे डाणी को मारिबा एते सहज नुहे। डाणी बहुत शक्तिशाली थिला। गाँर लोके जणे तांत्रिकंक पाखकू गले। तांत्रिक बहु वर्ष धरी तंत्र साधना करुथिले आउ से अनेक गुप्त विषय जानिथिले। गाँर लोके तांकू सबु कथा कहिले। तांत्रिक गाँर लोकंक कथा शुणी चुप होई गले। तांको मुहरे एक गभीर चिंता देखागला। डाणी को मारिबा एते सहज नुहे से कहिले। ताकू मारिबाकू हेले तुमको तार शक्तिर उत्स को नष्ट करिबाकू पड़िबो। गाँर लोके तांत्रिकंकू पचारिले, तार शक्तिर उत्स केउठी? तांत्रिक कहिले, तार शक्तिर उत्स हेउची सेही कूओ जेउठी ताकू मारिपोती दिया जाइथिला। जदि तुमे से कूओ को नष्ट करिदेबो तेबे डाणीर शक्ति नष्ट होइजिबो। गाँर लोके तांत्रिकंक कथा शुणी डाणी को मारिबाकू स्थिर कले। सेमाने तांत्रिकंक सहित श्मशान को गले। रातिरे सेमाने श्मशान रे पहुंचिले। सेठी सेमाने डाणी को देखिले। डाणी एक गछमूलरे बसिथिला आउ तार चारिपटे अनेक मनिषर खपुरी पड़िथिला। तांत्रिक डाणी को देखि किछि मंत्र जप कले। तांको मंत्र शुणी डाणीर शरीर थरिबाकू लागिला। तार आखि लाल होइगला आउ तार मुहरे एक भयंकर क्रोध देखागला। डाणी तांत्रिकंक उपरकू आक्रमण कला, किंतु तांत्रिक बहुत शक्तिशाली थिले। से डाणी को निजर मंत्र शक्ति बांधी देले। तापरे गाँर लोके कूओ को नष्ट करिबाकू लागिले। सेमाने कूओ को भांगी देले। कूओ भांगिबा परे डाणीर शक्ति नष्ट होइगला। तार शरीर भूमि पड़ीगला आउ तार आत्मा श्मशानरु अदृश्य होइगला। हरि अजांक कहानी शेष हैला। समस्ते निश्वास नेले। सेमानक मनरे एक शांति आसिला। सेमाने जानि पारिले जे डाणीर शक्ति नष्ट होई जाइछि आउ गाँ एबे सुरक्षित। किंतु कहानी एठी सतरे शेष होई नाही। हरि अजा हसिले, कारण से डाणीर आत्मा एबे भी श्मशान रे बुलुछि। से तार प्रतिशोध नेबाकू चाहुछि। समस्तंक मनरे पुणी भय सृष्टि हैला। सेमाने जानि पारिले जे डाणीर आत्मा एबे भी सेमानंक पछरे पड़िछि। आउ सबुठु भयंकर कथा कौन जानिछ? हरि अजा कहिले, से डाणीर आत्मा एबे मो भितरे अछि। हरि अजांक कथा शुणी समस्ते भयरे चित्कार करी उठिले। सेमाने देखिले जे हरि अजांक आखि लाल होई जाइछि आउ तांको मुहरे एक भयंकर हस देखा जाउछि। समस्ते सेठारु दौड़ी पळाइले। सेमाने जानि पारिले जे हरि अजा एबे आउ हरि अजा नाहांती, बरं से डाणीर आत्मा तांको शरीर रे प्रवेश करिछि। सेही रातिरे गाँरे एक भयंकर घटना घटिला। हरि अजांक घरु भयंकर शब्द शुभिला। परदिन सकाळु लोकमाने देखिले जे हरि अजांक घर पोड़ी पाउंस होई जाइछि आउ सेठी केही नाहांती। गाँर लोके जानि पारिले जे डाणीर आत्मा हरि अजांक शरीर रे प्रवेश करी निजर प्रतिशोध नेइछि। सेही दिनठारु श्मशानरु आउ कौनसी भयंकर शब्द शुभिला नाही। किंतु गाँर लोकंक मनरे एक गभीर भय रहिगला।
ସେମାନେ ଜାଣିପାରିଲେ ଯେ ଅଦୃଶ୍ୟ ଶକ୍ତି କେତେ ଭୟଙ୍କର ହୋଇପାରେ ଆଉ ତାକୁ କେବେ ବି ହାଲୁକା ଭାବରେ ନେବା ଉଚିତ ନୁହେଁ। ସେହି ଦିନଠାରୁ ଗାଁର ଲୋକେ ଶ୍ମଶାନ ପାଖ ଦେଇ ଯିବାକୁ ଡରିଲେ। ସେମାନେ ଜାଣିଥିଲେ ଯେ ସେଠି ଏବେ ବି କିଛି ଅଦୃଶ୍ୟ ଶକ୍ତି ଲୁଚି ରହିଛି ଯାହା କେବେ ବି ଶାନ୍ତି ପାଇନାହିଁ ଆଉ ସେ ଶକ୍ତି କେବେ ବି କାହାକୁ ଛାଡ଼ିବ ନାହିଁ। ଏହି କାହାଣୀ ଆଜି ବି ଗାଁର ଲୋକଙ୍କ ମନରେ ଏକ ଭୟ ସୃଷ୍ଟି କରେ। ସେମାନେ ଜାଣିଛନ୍ତି ଯେ ଅଦୃଶ୍ୟର ପଦଚିହ୍ନ କେବେ ବି ଲିଭିଯାଏ ନାହିଁ। ସେଗୁଡ଼ିକ ସବୁବେଳେ ଆମ ଚାରିପଟେ ଥାଏ ଆଉ ସେମାନେ କେବେ ବି ଆମକୁ ଛାଡ଼ି ଯାଆନ୍ତି ନାହିଁ। ଏହି କାହାଣୀ କେବଳ ଏକ କାହାଣୀ ନୁହେଁ, ଏହା ଏକ ଚେତାବନୀ। ଏହା ଆମକୁ ଶିଖାଏ ଯେ ପ୍ରକୃତିର ନିୟମକୁ କେବେ ବି ଭାଙ୍ଗିବା ଉଚିତ ନୁହେଁ। ଯଦି ଆମେ ଭାଙ୍ଗିବା ତେବେ ତାର ପରିଣାମ ଭୟଙ୍କର ହୋଇପାରେ ଆଉ ସେ ପରିଣାମକୁ ଆମେ କେବେ ବି ଭୁଲି ପାରିବା ନାହିଁ। ଶ୍ମଶାନର ସେହି ପୁରୁଣା ବରଗଛ ଆଜି ବି ସେଠି ଠିଆ ହୋଇଛି। ତାର ଓହଳ ସବୁ ତଳକୁ ଝୁଲି ରହିଛି, ଯେମିତି କିଛି ଅଦୃଶ୍ୟ ହାତ ସେଗୁଡ଼ିକୁ ଧରି ତଳକୁ ଟାଣୁଛି। ପବନରେ ପତ୍ରଗୁଡ଼ିକ ଝରଝର ଶବ୍ଦ କରୁଛି, ଯାହା ଶୁଣିଲେ ଲାଗୁଛି ଯେମିତି କିଏ ଧୀରେ ଧୀରେ କାନରେ କିଛି କହୁଛି। ଆଉ ସେ କଥା ହେଉଛି ଅଦୃଶ୍ୟର ପଦଚିହ୍ନ କେବେ ବି ଲିଭିଯାଏ ନାହିଁ।